Juhar ce kursomle gar jen ratnamudak aru jagannath mandir pradishtha upalakhe ame onekta video apan mankar samna na rakhichu aajka 3 number din apan mane dekhutube lokankar bhid ketni kete jenta ki hajar hajar lok asuchan darshan karikiri jauchan to chaluni nu video te mul karma Aru aja kursomlere Jagannath Mandir pratistha hoche, bahut usnagir kotha, bade gahakir kotha. Igare jen jojana mane korichon, jen lokongkor lagi sobuade byabostha kora hoiche, bahut kichhi sundor bhabe kursomle gramobasi korichon. Gute jagare prohari hoche, gute jagare Sambalpuri kosli natak hoche, opera jenta kohuchu. Aur onno chhatra bhi hoche, konsa darbar bhi kora hoiche, Mina Bazar bhi bosa hoiche. Aku khana pinar bebasta bi somkol lagi jete dekhona hari aishon. Aji hara hari kohbar lagi kalau 60-70 ribu paka paki bhokto hebe. Aku aji loko rasta bi dene hebar aja. Apaan to dekhi barthu bi nijar kamera re. Apaan nijar to dekhi barthu bi aji bhid bhar kanda aja. Hari Rama, Hari Rama, Rama Rama.
ଆନୋ କିଛି ନୁହେ ତେଣୁ ଆଜି ଯୋଉ ସମାଗମ ହେଇଛି ଆଜି ତୃତୀୟ ନମ୍ବର ଦିନ ପ୍ରତିଷ୍ଠା ରତ୍ନମୁଦ୍ର ଉତ୍ସବର ଏବଂ ପ୍ରାୟ ମୁଁ ଭାବୁଛି 40-50 ହଜାର ଲୋକର ସମାଗମ ହେଇଛି ଏବଂ ସମସ୍ତେ ଯଦି ପ୍ରଶଂସା କରୁଛନ୍ତି ସେଟା ପ୍ରଭୁଙ୍କ ପାଇଁ ଆମ ପାଇଁ ନୁହେଁ ମଣିଷ କିଛି କରିପାରିବ ନାହିଁ ପ୍ରଭୁଙ୍କର ବିନା ଆଶୀର୍ବାଦରେ କିଛି ହୁଏ ନାହିଁ ମୁଁ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ବସିଛି ମୋର ପାଖରେ ବସିଛନ୍ତି ଆମ ଗ୍ରାମ୍ୟ କମିଟିର ସଭାପତି ନବୀନ ଭାଇ ଏବଂ ତାର ପାଖରେ ବସିଛନ୍ତି ଆମ ଗ୍ରାମ୍ୟ କମିଟିର ସମ୍ପାଦକ ପ୍ରତାପ ଭାଇ ଏବଂ ଆମର ରିସିଭ୍ କରୁଛନ୍ତି କାଉଣ୍ଟରରେ ବସିଛନ୍ତି ପ୍ରମୋଦ ବାବୁ ତେଣୁ ଆପଣମାନେ ସବୁଦିନ ଯେଉଁ ଆମର ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କୁ ଜଣାଉଛନ୍ତି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଏହିପରି କାର୍ଯ୍ୟକ୍ରମ ଯେମିତି ଆମ ଗାଁର ସବୁ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଯେମିତି ସମସ୍ତେ ଦେଖିପାରିବେ ସେଥିପାଇଁ ସୁବ୍ୟବସ୍ଥା କରିଥିବାରୁ ଆପଣମାନଙ୍କୁ ଆହୁରି ଧନ୍ୟବାଦ ସାଧୁବାଦ ତେଣୁ ଏଇଟା କେବଳ ପ୍ରଭୁଙ୍କର ପାଇଁ ସମର୍ପିତ ପ୍ରଭୁଙ୍କର କାର୍ଯ୍ୟ ତେଣୁ ଏଠାରେ ମଣିଷର କୌଣସି ପ୍ରକାର କର୍ତ୍ତବ୍ୟ ନାହିଁ ବିନା ପ୍ରଭୁଙ୍କ ନିର୍ଦ୍ଦେଶରେ ଏସବୁ ହୁଏ ନାହିଁ ହଜାରେ ଜନ୍ମ ଲକ୍ଷ ଜନ୍ମର ପୁଣ୍ୟ ପରେ ଜଗନ୍ନାଥ ମନ୍ଦିର ଗଢ଼ା ହୁଏ କୋଟି ଜନ୍ମର ପୁଣ୍ୟ ପରେ ପ୍ରଭୁଙ୍କର ଆସନ ବା ଅଳଙ୍କୃତ ହୋଇଥାଏ ତେଣୁ ଯେଉଁ ଦର୍ଶକମାନେ ଆସୁଛନ୍ତି ଏବଂ ଆମକୁ ଖୁସି ଲାଗୁଛି ଆମ ଗ୍ରାମବାସୀ ଏବଂ ପାଖରେ ଥିବା ସମସ୍ତ ଜନସାଧାରଣ ଯେଉଁ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ସେମାନଙ୍କୁ ହାତ ଯୋଡ଼ି ମୁଁ ନମସ୍କାର କରୁଛି ସମସ୍ତଙ୍କର ଏହିପରି ଆଶୀର୍ବାଦ ଥାଉ ଭଗବାନଙ୍କର କିପରି କାର୍ଯ୍ୟଟି ସମାପନ ହଉ ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି।